ଜୟ ଶ୍ରୀ ରାଧେ ରାଧେ ଫ୍ରେଣ୍ଡ। ଚାଲନ୍ତୁ, ଆଜି ଆମେ ଯିବା ଭୁବନେଶ୍ୱରର ସୁନ୍ଦର ସୁନ୍ଦର ପଣ୍ଡାଲ ବୁଲିବା ପାଇଁ। ଫାର୍ଷ୍ଟ ଆମେ ଆସି ପହଞ୍ଚିଗଲେ ନୟାପଲ୍ଲୀର ଦୁର୍ଗା କମିଟି ପାଖରେ। ଏଠି ଆପଣ ଦେଖି କିଛି ଗେସ୍ କରିପାରୁଛନ୍ତି କେଉଁ ଆଇଡ଼ିଆର ହେଇଛି ଏତେ ଅନୋଖା ଆଉ ସୁନ୍ଦର ପଣ୍ଡାଲ? ମୁଁ ତ ବହୁତ ବର୍ଷ ପରେ ଦେଖିଲି। ଲୋକେ କୁହନ୍ତି କୋଲକାତାର ପଣ୍ଡାଲ ଏକ ନମ୍ବର। ହଁ ଆଜ୍ଞା, କଟକର ପଣ୍ଡାଲ ବି ଏକ ନମ୍ବର, କିନ୍ତୁ ଆମ ଭୁବନେଶ୍ୱର ପଣ୍ଡାଲର କିଛି ଅନୋଖା ଆଉ ବେମିସାଲ ଆଇଡ଼ିଆରେ ହେଇଛି। ଇଏ ହେଉଛି ଆମର ସାଉଥ୍ ମିକ୍ସର ଆଇଡ଼ିଆରେ ହେଇଛି ନୟାପଲ୍ଲୀର ଦୁର୍ଗା ମଣ୍ଡପ। ଯେହେତୁ ଆଜି ପୂଜା ଆରମ୍ଭ ହେଇନାହିଁ, ମାଆଙ୍କର ମୁଖ ଦର୍ଶନ ତ ଆଜ୍ଞା ଆଜି ନାହିଁ, ସେଥିପାଇଁ ଆପଣଙ୍କୁ କାଲିକି ୱେଟ୍ କରିବା ପାଇଁ ପଡ଼ିବ। କାଲି ପୂଜା ପରେ ମାଆଙ୍କୁ ଦର୍ଶନ ଆପଣ ନିହାତି ପାଇବେ। ତାପରେ ଆମେ ଆସି ପହଞ୍ଚିଗଲେ ରସୁଲଗଡ଼ର ଦୁର୍ଗା ପୂଜା କମିଟି ପାଖରେ। ଇଏକୁ ଦେଖି ଆପଣ କ'ଣ ଗେସ୍ କରୁଛନ୍ତି, କେଉଁ ଆଇଡ଼ିଆରେ ହେଇଛି? ଇଏ ହେଉଛି ଆମର ମା ବୈଷ୍ଣୋ ଦେବୀ ମାଆଙ୍କର ଆଇଡ଼ିଆରେ ହେଇଥିବା ଦୁର୍ଗା ମଣ୍ଡପ। ବହୁତ ହି ସୁନ୍ଦର ଆଉ ବହୁତ ହି ନିଆରା ଥିଲା। ସତରେ ଆଜ୍ଞା, ଆପଣମାନେ ନିହାତି ଯିବେ। ସେଠି ମେଳା ବି ଆଜ୍ଞା ପଡ଼ିଛି। ତାପରେ ଆମେ ଆସି ପହଞ୍ଚିଗଲେ ବରମୁଣ୍ଡାରେ ଥିବା ଦୁର୍ଗା କମିଟିରେ। ଏଠି ସବୁଠୁ ନିଆରା ମଣ୍ଡପ ଆଜ୍ଞା, କାହିଁକି ନା ଏଠି ରାବଣ ପୋଡ଼ି ବହୁତ ହି ବଡ଼ ଆକାରରେ ଧୁମଧାମରେ ପାଳନ କରାଯାଏ, ଯେଉଁଟାକି ଦଶହରାର ପରଦିନ ପଡ଼େ। ଆଉ ଏଠିକାର ମେଳା ତ ବହୁତ ହି ବଡ଼। କ'ଣ ପାଇଁ କି ଏଠି ସବୁ ପ୍ରକାର ଦୋଳି ସାଙ୍ଗରେ ଛୋଟରୁ ବଡ଼ ଯାଏଁ ଚକ୍ରି, ଝୁଲା, ରାଇଡ଼୍ସ ସବୁ ଥାଏ। ତା ସାଙ୍ଗରେ ମେଳା ବି ବହୁତ ବଡ଼ ପଡ଼େ। ତାପରେ ଆଜ୍ଞା ଆମେ ଆସି ପହଞ୍ଚିଗଲେ ଶହୀଦ ନଗର ଦୁର୍ଗା ପୂଜା କମିଟି ପାଖରେ। ଏଠି ଆପଣ ଦେଖି ଗେସ୍ କରିପାରିବେ କି ଏ ପଣ୍ଡାଲର ସାଜସଜ୍ଜା କେମିତି ହେଇଛି? ଏଠି ଆମର ଭଗବାନ କୃଷ୍ଣ ପଞ୍ଚୁ ପାଣ୍ଡବକୁ ଦେଉଥିବା ବାଣୀର ଫଟୋଚିତ୍ର ସହ ଏବେର ଆମର ଘଟିଥିବା ଅପରେସନ୍ ସିନ୍ଦୁରର ବି ଆଇଡ଼ିଆ ଅଛି। ହଁ ଆଜ୍ଞା, ପଣ୍ଡାଲର ଆଇଡ଼ିଆ ପୁରାତନ ସହିତ ନୂତନର ଆଇଡ଼ିଆ ମିକ୍ସ ବହୁତ ହି ନିଆରା ଥିଲା। ଯେମିତିକି ମୁଁ ଆଜି କହିଲି, ଆଜି ଯେହେତୁ ଷଷ୍ଠୀ, ମାଆଙ୍କ ପାଖରେ ପୂଜା ଆରମ୍ଭ ହେଇନାହିଁ। କାଲି ଆପଣମାନେ ଗଲେ ମାଆଙ୍କୁ ଦର୍ଶନ କରିପାରିବେ। ଭିଡ଼ ତ ନିଶ୍ଚୟ ରହିବ। ଭିଡ଼ ହେଲା ବୋଲି କ'ଣ ଆମେ ବୁଲିବା ଛାଡ଼ିଦେବା କି ଆଜ୍ଞା? ଏତେ ବୁଲି ସାରିଲା ପରେ ଆମକୁ ଲାଗିଲା ଜୋରଦାରର ଭୋକ। ଶହୀଦ ନଗର ଆସିବା, ଚାଟ୍ ଖାଇବାନି, ଏମିତି ତ ଆଜ୍ଞା ହେଇପାରିବନି। ଆମେ ଖାଇଲୁ ୟାମି ଚାଟ୍। ତାପରେ ମୁଁ ଗଲି ମୋର ମାର୍କେଟିଂ ପାଇଁ। ମୁଁ ଆଣିଲି କ୍ୟୁଟ୍ କ୍ୟୁଟ୍ ଟେଡି, ଘର ସଜେଇବା ସାମଗ୍ରୀ, ତା ସାଙ୍ଗରେ କିଛି ଝୁମକା। ଆଗକୁ ଆଜ୍ଞା ଦିୱାଲି ଆସୁଛି। ମୁଁ ତ କିଛି ରଙ୍ଗୋଲି ବି ଆଣିଲି। ଆପଣମାନେ କ'ଣ କ'ଣ ଆଣିଲେ, ପ୍ଲିଜ୍ ଆମକୁ କମେଣ୍ଟ କରି କୁହନ୍ତୁ। ଆପଣ ଆଉ କେଉଁ କେଉଁ ଜାଗା ବୁଲିବା ପାଇଁ ବି ଗଲେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ଆମର ଆଉ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.